ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ତିଥି ଏବଂ ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି 22 ଏପ୍ରିଲ, ଏପ୍ରିଲ ମାସର 22 ତାରିଖ, ସୋମବାର, 2024 ମସିହା, ଓଡ଼ିଆରେ ଚୈତ୍ର ମାସ ଶୁକ୍ଳପକ୍ଷ, ସୌରମାନରେ ବୈଶାଖ ମାସ ଶୁକ୍ଳପକ୍ଷ, ମେଷ 9 ଦିନ। ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 3 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ବା ଭୋର 3 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଆଜି ଦିନ ନକ୍ଷତ୍ର ହସ୍ତା ନକ୍ଷତ୍ର। ହସ୍ତା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଆପଣଙ୍କର ସକାଳ ବା ପୂର୍ବାହ୍ନ 8 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 8 ଘଣ୍ଟା 36 ମିନିଟ୍ ପରେ ଚିତ୍ରା ନକ୍ଷତ୍ର ଦିନ ତମାମ ଭୋଗ ହେବେ। ଆଜି ଦିନର ଚନ୍ଦ୍ର କନ୍ୟା ଚନ୍ଦ୍ର। କନ୍ୟା ଚନ୍ଦ୍ର ଦିବସ ରାତ୍ର 60 ଦଣ୍ଡ ଭୋଗ ହେଉଛନ୍ତି। ଦର୍ଶକ ବନ୍ଧୁ, ଆଜି ହେଉଛି ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା। ଆଜି ହିଙ୍ଗୁଳା ମାଙ୍କର ଯାତ୍ରା ଏବଂ ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ ଜାଣିବା। ଆଜି ଶାସ୍ତ୍ର ଅନୁଯାୟୀ କେଉଁ ଖାଦ୍ୟକୁ ବାରଣ କରାଯାଇଛି? ଆଜି ଶାସ୍ତ୍ର ମାନ୍ୟତା ଅନୁଯାୟୀ ଆପଣ ଆଜି ଦିନରେ ବ୍ରୀହି ଅର୍ଥାତ୍ ବିରି, ବିରିରେ ପ୍ରସ୍ତୁତ ହୋଇଥିବା ବିରି ବଡ଼ି, ବିରିରେ ପ୍ରସ୍ତୁତ ହୋଇଥିବା ବିରି ପିଠା କିମ୍ବା ବିରିକୁ ଅନ୍ୟାନ୍ୟ କୌଣସି କେକ୍ରେ ବ୍ୟବହାର କରନ୍ତୁ ନାହିଁ, ବିରି ଖାଆନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ଘାତଚନ୍ଦ୍ର ଏବଂ ଘାତବାର ଥିବା ଦୁଇଟି ରାଶି ସମ୍ପର୍କରେ। ଘାତଚନ୍ଦ୍ର ରହୁଛି ଆଜି ବୃଷରାଶିର ବ୍ୟକ୍ତିବିଶେଷଙ୍କର, ଯେଉଁମାନଙ୍କର ବୃଷରାଶି ସେମାନଙ୍କର ଆଜି ହେଉଛି ଘାତଚନ୍ଦ୍ର, ଏବଂ ଘାତବାର ହେଉଛି ମିଥୁନ ରାଶିର ବ୍ୟକ୍ତିବିଶେଷ। ଏଣୁକରି ବୃଷ ଏବଂ ମିଥୁନ ଏ ଉଭୟ ରାଶିର ବ୍ୟକ୍ତିବିଶେଷ ଦିନଟିଏ ଜଗି ରଖି ଚଳିବା ଆବଶ୍ୟକ। ସ୍ୱାସ୍ଥ୍ୟ କ୍ଷେତ୍ରରେ କି ସମସ୍ୟା ଏବଂ ଯାନବାହନରେ କି ସମସ୍ୟା ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମର ସମସ୍ୟା ସମାଧାନରେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ ପୂଜା କଲେ କେଉଁ ଗ୍ରହ ପ୍ରସନ୍ନ ହୋଇଥାନ୍ତି, ବ୍ରହ୍ମଜ୍ୟେଷ୍ଠୀ ପୂଜା ବୃକ୍ଷକୁ ପୂଜା କଲେ କ'ଣ ଶୁଭଫଳ ମିଳିଥାଏ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କେହି କେହି କହନ୍ତି ୟାକୁ ବ୍ରାହ୍ମଣ ଝାଟିଆ ବୃକ୍ଷ। ପ୍ରାୟ ଗାଁ ଗହଳିରେ ଆଉ ଯେଉଁ ଲୋକାଲ ଲାଙ୍ଗୁଏଜରେ ପ୍ରାୟ ଲୋକ ବ୍ରାହ୍ମଣ ଝାଟିଆ ବୋଲି କହିଥାନ୍ତି। ବ୍ରହ୍ମଜ୍ୟେଷ୍ଠୀ ଇଏ ହେଉଛନ୍ତି ବୃହସ୍ପତିଙ୍କର ବୃକ୍ଷ, ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ। ଅନେକ ଶାସ୍ତ୍ରରେ ଯଦି ବୃହସ୍ପତି ଆପଣଙ୍କର ଖରାପ ଅଛନ୍ତି ଜାତକରେ, ତାହେଲେ ପାଚିଲା କଦଳୀ ଗଛ, ଛୋଟ ପାଚିଲା କଦଳୀ ଗଛକୁ କୁଣ୍ଡରେ ଲଗାଇ ପୂଜା କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ବୃହସ୍ପତିଙ୍କର ସବୁଠାରୁ ଇଫେକ୍ଟିଭ ଗଛ, ଯେଉଁଟା ଇଫେକ୍ଟିଭ ରେଜଲ୍ଟ, ଶୀଘ୍ରାତି ଶୀଘ୍ର ଶୁଭଫଳ ପ୍ରାପ୍ତି ପାଇଁ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପୂଜା କରିବାର ବିଧାନ ରହିଛି। କାରଣ ଏ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷରେ ବୃହସ୍ପତିଙ୍କର ବାସ ଥାଏ ବା ବୃହସ୍ପତି ମହାଗ୍ରହଙ୍କର ଯେଉଁ ଶକ୍ତି ବା ବୃହସ୍ପତି ମହାଗ୍ରହଙ୍କର ଯେଉଁ କୃପା ଇଏ ବୃକ୍ଷ ଉପରେ ରହିଥାଏ। ତେଣୁ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ ବିଧିବିଧାନ ଅନୁଯାୟୀ ପୂଜା କଲେ ଗୁରୁଙ୍କର ଯଦି ଜାତକରେ କିଛି ସମସ୍ୟା ରହିଛି, ବୃହସ୍ପତି ଯଦି ଦୁର୍ବଳ ଅଛନ୍ତି, ବୃହସ୍ପତିଙ୍କର ଯଦି ଦଶା ମହାଦଶା ଜାତକରେ ଚାଲିଛି, ବୃହସ୍ପତିଙ୍କର ଯଦି ଅନ୍ତର୍ଦଶା ଚାଲିଛି, ବୃହସ୍ପତି ଜାତକରେ ଚାଲିଛନ୍ତି, ନର୍ମାଲି ବୃହସ୍ପତି ହେଉଛନ୍ତି ଏକ ନୈସର୍ଗିକ ଶୁଭଗ୍ରହ। ବୃହସ୍ପତି ଚଳନ ସମୟରେ ବ୍ୟକ୍ତିବିଶେଷ ଯଥେଷ୍ଟ ଶୁଭଫଳ ତାଙ୍କ ଜୀବନରେ ପାଇଥାନ୍ତି। କିନ୍ତୁ ସେଇ ବୃହସ୍ପତି ମଧ୍ୟ ପାପଗ୍ରହ ସହିତ ଯୁକ୍ତ ହେଲେ, ବୃହସ୍ପତି ରାହୁଯୁକ୍ତ ହୋଇ ଜାତକରେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି କରିଥିଲେ, ବୃହସ୍ପତି ମକର ରାଶିରେ ନୀଚ ଥିଲେ, ବୃହସ୍ପତି ଶନିଙ୍କ ଦ୍ୱାରା ପୀଡ଼ିତ ହୋଇଥିଲେ ବା ପାପଗ୍ରହଙ୍କର ଦୃଷ୍ଟିରେ ରହିଯାଇଥିଲେ, ବା ବୃହସ୍ପତି ରବିଯୁକ୍ତ ହୋଇ ଅସ୍ତ ହୋଇଯାଇଥିଲେ, ବା ବୃହସ୍ପତି ପୂର୍ବରୁ ଆମେ ଆଲୋଚନା କରିଛେ କେନ୍ଦ୍ରାଧିପତି ନାମକ ଦୋଷରେ ଦୋଷଯୁକ୍ତ ହୋଇଥିଲେ। ମୋଟାମୋଟି ବୃହସ୍ପତି ଯଦି ଦୋଷଯୁକ୍ତ ହୋଇଛନ୍ତି, ବୃହସ୍ପତି ଯଦି ଫଳ ପ୍ରଦାନ କରୁନାହାନ୍ତି, ତାହେଲେ ବ୍ୟକ୍ତିବିଶେଷ ବୃହସ୍ପତିଙ୍କର କୃପାପ୍ରାପ୍ତି ପାଇଁ, ବୃହସ୍ପତିଙ୍କ ପୀଡ଼ାରୁ ରକ୍ଷା ପାଇବା ପାଇଁ ଏ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ ଯଦି କୁଣ୍ଡରେ ଲଗାଇ ଗୁରୁବାର ଠାରୁ ଆରମ୍ଭ କରି, ଗୁରୁବାର ଠାରୁ ପୂଜା ଆରମ୍ଭ କରି ବା ବୃକ୍ଷକୁ ବରଣ କରି, ବୃକ୍ଷକୁ ନିମନ୍ତ୍ରଣ କରି, ବୃହସ୍ପତିଙ୍କୁ ବୃକ୍ଷ ମୂଳରେ ଜଳଦାନ କରି, ହଳଦିଆ ହେଉଛି ବୃହସ୍ପତିଙ୍କ ରଙ୍ଗ, ତେଣୁ ହଳଦିଆ ଫୁଲ, ଆପଣ କନିଅର ଫୁଲ, ଚମ୍ପା ଫୁଲ, ଗେଣ୍ଡୁ ଫୁଲ, ଅର୍ଥାତ୍ ହଳଦୀ ରଙ୍ଗର ଫୁଲ ଏବଂ କିଛି ଭୋଗ, ଧୂପ ଦୀପ କିଛି ଭୋଗ ଦେଇ ଆପଣ ରେଗୁଲାର ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ ପୂଜା କରନ୍ତୁ। ଦେଖିବେ ନିଶ୍ଚୟ ବୃହସ୍ପତିଙ୍କର ଯଦି କିଛି ସମସ୍ୟା ରହିଛି, ବୃହସ୍ପତି ଯଦି ଅଶୁଭ ଫଳ ପ୍ରଦାନ କରୁଛନ୍ତି ବା ବୃହସ୍ପତି ଆପଣ ଜାତକରେ ଶୁଭ ଆପଣଙ୍କୁ ରେଜଲ୍ଟ ଦେଉଛନ୍ତି, କିନ୍ତୁ ଯେତିକ ରେଜଲ୍ଟ ଆପଣ ଆଶା କରୁଛନ୍ତି ବା ଯେତିକ ଆପଣଙ୍କର ପରିଶ୍ରମ ହିସାବରେ ଫଳ ମିଳିବା କଥା ସେ ଫଳ ମିଳୁନାହିଁ, ତାହେଲେ ଆପଣ ଏ ବୃକ୍ଷକୁ ପୂଜା କରିବା ଦ୍ୱାରା ନିଶ୍ଚୟ ବୃହସ୍ପତି କୃପାବୃଷ୍ଟି କରିବେ। ଏବଂ ବୃହସ୍ପତିଙ୍କର ଆମେ ଜାଣିଛୁ ଜାତକରେ ଯଥେଷ୍ଟ ଶୁଭତା ରହିଥାଏ। ବ୍ୟକ୍ତିବିଶେଷ ଜୀବନରେ ଆଗକୁ ଯିବା ପାଇଁ, ଆଗକୁ ବଢ଼ିବା ପାଇଁ, ଉନ୍ନତିର ସୋପାନରେ ପହଞ୍ଚିବା ପାଇଁ ବୃହସ୍ପତିଙ୍କର ଭୂମିକା ରହିଥାଏ। କାରଣ ବୃହସ୍ପତିଙ୍କୁ ଏକାଧିକ କ୍ଷମତା ଦିଆଯାଇଛି। ସବୁଠୁ ବଡ଼ କ୍ଷମତା ହେଉଛି ବୃହସ୍ପତିଙ୍କର କ'ଣ ନା ବୃହସ୍ପତି ଉନ୍ନତି କାରକ। ତାଠାରୁ ନିଜର ତାଙ୍କ ପାଖରେ ଗୁଣ କ'ଣ ନା ବୃହସ୍ପତି ହେଉଛନ୍ତି ଏକ ସ୍ୱାତ୍ତିକ ଗ୍ରହ, ତାମସିକ ଗ୍ରହ ନୁହନ୍ତି, ସ୍ୱାତ୍ତିକ ଗ୍ରହ। ସେ ହେଉଛନ୍ତି ଗୁରୁ, ମଙ୍ଗଳ ପ୍ରଦାନକାରୀ। ତେଣୁ ବୃହସ୍ପତି ଉନ୍ନତିର ମାର୍ଗକୁ ପ୍ରଶସ୍ତ କରିଥାନ୍ତି ବା ଉନ୍ନତିକୁ ବହୁଗୁଣ କରିଥାନ୍ତି। ଶାସ୍ତ୍ରରେ କୁହାଯାଏ, ଜୀବ ସ୍ୱସ୍ଥାନ ହନ୍ତା ବଦନ୍ତି ମୁନିବର ଦୃଷ୍ଟି ତସ୍ୟ ପ୍ରହୁଷ୍ଟା, ସ୍ୱସ୍ଥାନ ପାଳକ ସୌରୀ ପରମ ଭୟଙ୍କରୀ ଦୃଷ୍ଟି ତସ୍ୟ ପ୍ରନଷ୍ଟା। ଅର୍ଥାତ୍ ବୃହସ୍ପତିଙ୍କ କ୍ଷେତ୍ରରେ କୁହାଯାଇଛି, ବୃହସ୍ପତି ଏମିତି ଏକ ଗ୍ରହ, ଜୀବ, ବୃହସ୍ପତି ଅନ୍ୟ ନା ଜୀବ, ଜୀବ ସ୍ୱସ୍ଥାନ ହନ୍ତା, ଯେଉଁ ଭାବରେ ବସନ୍ତି ସେ ଭାବଟିକୁ ନଷ୍ଟ କରନ୍ତି, ମାତ୍ର ଦୃଷ୍ଟି ତସ୍ୟ ପ୍ରହୁଷ୍ଟା, ତାଙ୍କ ଦୃଷ୍ଟି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ବୃହସ୍ପତି ନକାରାତ୍ମକ ଥିଲେ ତାହେଲେ ବୃହସ୍ପତିଙ୍କ ଦଶା ସମୟରେ ମଧ୍ୟ ମନୁଷ୍ୟ ବିଭିନ୍ନ ପ୍ରକାର ସମସ୍ୟାରେ ମଧ୍ୟ କବଳିତ ହୋଇଥାଏ। ବୃହସ୍ପତି ଏକାଧାରରେ ହେଉଛନ୍ତି ଅର୍ଥକାରକ ଗ୍ରହ। ଆଜିର ଯୁଗରେ ଭଲରେ ଚଳିବା ପାଇଁ, ଫାଇନାନ୍ସିଆଲ ଡେଭଲପମେଣ୍ଟ ପାଇଁ ସମସ୍ତେ ଚାହାନ୍ତି ଆର୍ଥିକ ଉନ୍ନତି ପାଇଁ। ବୃହସ୍ପତି ଉନ୍ନତିକାରକ ଗ୍ରହ ବା ଆର୍ଥିକ ଉନ୍ନତିର ଗ୍ରହ, ଅର୍ଥକାରକ ଗ୍ରହ, ଫାଇନାନ୍ସ ଡିପାର୍ଟମେଣ୍ଟଟା ତାଙ୍କ ପାଖରେ ଭଗବାନ ଦେଇଛନ୍ତି। ତେଣୁ ବ୍ରହ୍ମଷ୍ଟି ବୃକ୍ଷ ପୂଜା କଲେ ଆର୍ଥିକ ସ୍ଥିତିରେ ପ୍ରଥମ ଅଭିବୃଦ୍ଧି ହୋଇଥାଏ। ଆପଣଙ୍କର କ୍ଷମତା ପ୍ରତିଷ୍ଠା ସୁନିଶ୍ଚିତ ବଢ଼ିଥାଏ। କର୍ମଠାରୁ ଅଧିକ ଫଳପ୍ରାପ୍ତି ହୋଇଥାଏ ବା ଆପଣ କହିବା ଭାଗ୍ୟ ସଦୟ ହୋଇଥାଏ। ଏବଂ ତା ସହିତ ବୃହସ୍ପତି ହେଉଛନ୍ତି ଆପଣଙ୍କର ସୁଖ ଐଶ୍ୱର୍ଯ୍ୟ କାରକ, ତେଣୁ ସୁଖ ଐଶ୍ୱର୍ଯ୍ୟ ଭରା ଜୀବନ ହୋଇଥାଏ। ଏବଂ ବୃହସ୍ପତି ହେଉଛନ୍ତି ସନ୍ତାନ କାରକ। ଯଦି ଘରେ ସନ୍ତାନମାନେ ଆପଣଙ୍କ ଅବାଧ୍ୟ ହେଉଛନ୍ତି, କଥା ଶୁଣୁନାହାନ୍ତି, ପାଠ ପଢ଼ୁନାହାନ୍ତି, ବିଦ୍ୟା କ୍ଷେତ୍ରରେ ମନ ଦେଉନାହାନ୍ତି, ବାଳଙ୍ଗା ହେଉଛନ୍ତି, କୁସଙ୍ଗରେ ପଡ଼ୁଛନ୍ତି, ତାହେଲେ ସନ୍ତାନ କାରକ, ବିଶେଷ କରି ପୁତ୍ର ସନ୍ତାନ କାରକ ଗ୍ରହ ବୃହସ୍ପତି ହୋଇଥିବାରୁ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ ଆପଣ ରେଗୁଲାର ପୂଜା କଲେ ସନ୍ତାନମାନେ ମଧ୍ୟ ଅବାଧ୍ୟତାରୁ ଆପଣଙ୍କ ନିକଟକୁ ଆସିଥାନ୍ତି ବା ଅବାଧ୍ୟତା ତାଙ୍କର ଦୂର ହୋଇଥାଏ। ସେମାନେ ଅବାଧ୍ୟତାରୁ, ଦୁଷ୍ଟାମିରୁ ଶିଷ୍ଟାମି ଆଡ଼କୁ ଆସିଥାନ୍ତି, କଥା ଶୁଣନ୍ତି, ପଢ଼ାପଢ଼ିରେ ମନୋନିବେଶ କରିଥାନ୍ତି। ଏପରିକି ବିଦ୍ୟାର୍ଥୀମାନେ ମଧ୍ୟ ପ୍ରତ୍ୟେକ ଦିନ ବ୍ରହ୍ମଷ୍ଟି ବୃକ୍ଷକୁ ପୂଜା କରିବା ଆବଶ୍ୟକ, ଯେହେତୁ ବୃହସ୍ପତି ନିଜେ ହେଉଛନ୍ତି ବିଦ୍ୟାକାରକ ଗ୍ରହ। ସେଭଳି ଯଦି ଘରେ ପୁଅ ଝିଅ ଥାନ୍ତି, ବିବାହ ବହୁଦିନ ଧରି ଆପଣଙ୍କ ବିବାହ ହୋଇପାରୁନଥାଏ, ଅନେକ ପ୍ରସ୍ତାବ ଆସୁଥାଏ, ବିବାହ ଯୋଗ୍ୟ ବୟସ ଗଡ଼ି ଯାଉଥାଏ, ମାତ୍ର ବିବାହ ହୋଇପାରୁନଥାଏ, ଏପରି ସ୍ଥିତିରେ ବିଶେଷ କରି କନ୍ୟାର ଜାତକରେ ଗୁରୁ ପତିକାରକ ଗ୍ରହ ହୋଇଥିବାରୁ ବା ସ୍ୱାମୀକାରକ ଗ୍ରହ ହୋଇଥିବାରୁ ଯେଉଁ ଝିଅର ବିବାହ ବୟସ ଗଡ଼ି ଯାଇଛି ବା ଗଡ଼ି ଚାଲିଛି, ପ୍ରସ୍ତାବ ଆସୁଛି, ପସନ୍ଦ ହେଉନାହିଁ, ବା ଆପଣଙ୍କ ପସନ୍ଦ ହେଉଛି, ସାମ୍ନା ପ୍ରସ୍ତାବ ମନା କରୁଛନ୍ତି, ଡେଟ୍ ଗଡ଼େଇ ଗଡ଼େଇ ଚାଲୁଛନ୍ତି, ସେଭଳି ସ୍ଥିତିରେ ଯଦି ବ୍ରହ୍ମଷ୍ଟି ବୃକ୍ଷକୁ ଆପଣମାନେ ପୂଜା କରିବେ, ବ୍ରହ୍ମଷ୍ଟି ବୃକ୍ଷକୁ କୁଣ୍ଡରେ ଲଗାଇ ଝିଅଟିଏ ଯଦି ଗୁରୁବାର ଠାରୁ ଆରମ୍ଭ କରି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଏବଂ ଭୋଗ ଦେଇ ଗୁରୁବାର ଠାରୁ ରେଗୁଲାର ଯଦି ବୃହସ୍ପତିଙ୍କୁ ସ୍ମରଣ କରି ପୂଜା କରିବେ, ଗୋଟେ ହଳଦିଆ ଆପଣ ଯେଉଁ କୁଣ୍ଡ, ମାଟି କୁଣ୍ଡ ହେଉ, ସିମେଣ୍ଟ କୁଣ୍ଡ ହେଉ, ସେଥିରେ ହଳଦୀ ବୋଳିଦେବେ ବା ଗୋଟେ ହଳଦିଆ କୁଣ୍ଡରେ ଲଗାଇବେ, ହଳଦିଆ ଧାଗା ବା ବସ୍ତ୍ର ଗଡ଼େଇ ଦେବେ, କରିଆ କନା ଗଡ଼େଇ ଦେବେ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ, ଏବଂ ରେଗୁଲାର ହଳଦିଆ ଫୁଲ ଦେଇ ପୂଜା କରିବେ ଝିଅ, ଏବଂ ପତ୍ରରେ ଜଳ ଦେଇ ସେ ପତ୍ର ଜଳକୁ ନିଶ୍ଚୟ ଆଶୀର୍ବାଦ ବୋଲି ସେ ପତ୍ର ଯେଉଁ ଜଳ ପଡ଼ିବ, ଯେମିତି ତୁଳସୀ ପତ୍ରରେ ଜଳ ଦେଇ ସେକୁ ପାଉଛନ୍ତି, ସେମିତି ପତ୍ର ଜଳ ଦେଇ ଆପଣ ଜଳକୁ ଆଚମନ ଆକାରରେ ପ୍ରସାଦ ରୂପରେ ମନେ ଚିନ୍ତା କରି ପାଇବେ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ଏବଂ ଏଇଗୁଡ଼ିକ ବହୁ ପ୍ରମାଣିତ ମଧ୍ୟ, ଏଇ କଥା କେବଳ କୁହାହେଉଛି ଯେ ଆପଣଙ୍କୁ ଏ ପ୍ରମାଣିତ ମଧ୍ୟ। ଏପରିକି ଯଦି ଆପଣ ଘର ଗୃହ କାର୍ଯ୍ୟ ଆପଣ ଆରମ୍ଭ କରିଛନ୍ତି, ଘର କାମ ଷ୍ଟାର୍ଟ କରିଛନ୍ତି, ମାତ୍ର ଘର କାମ କମ୍ପ୍ଲିଟ୍ ହୋଇପାରୁନାହିଁ, ବା ଆପଣଙ୍କର ଏକତାଲା ଅଛି, ଆପଣ ମନରେ ଅଛି ପଇସା ପତ୍ର କୁଆଡ଼ୁ ଆସିଲେ ମୁଁ ଦ୍ୱିତାଲା ଘରଟିଏ କରିବି, ବା ପୁଅଟିଏ ଅଛି ବା ଝିଅଟିଏ ଅଛି, ତାର ବିବାହ ପାଇଁ ପ୍ରସ୍ତାବ ଆସିଲାଣି, ଫାଇନାଲ୍ ଆଡ଼କୁ ଗଲାଣି ସବୁ କଥା, ମାତ୍ର ଅର୍ଥ ଅଭାବରୁ ଆପଣ ତାଙ୍କର ମାଙ୍ଗଳିକ କାର୍ଯ୍ୟ ବା ବିବାହ କାର୍ଯ୍ୟ କରିପାରୁନାହାନ୍ତି, ବିବାହ ବ୍ରତ। ତେଣୁ ମାଙ୍ଗଳିକ ତାର ଗ୍ରହ ହୋଇଥିବାରୁ ବୃହସ୍ପତି ଅନେକ ବ୍ୟକ୍ତି ବିଶେଷ ମୋତେ ପ୍ରତ୍ୟକ୍ଷ ଭାବରେ କହିଛନ୍ତି, କାରଣ ଏଇ ମିଡ଼ିଆରେ ବିଭିନ୍ନ ମିଡ଼ିଆରେ ଆପଣଙ୍କର ମୋର ପ୍ରାୟ 24 ବର୍ଷ କାର୍ଯ୍ୟ କରିବା ହେଇଗଲା ଏବଂ ବହୁ ଲୋକ ରାତି ପାଇଲେ ଜାତକ ଦେଖିବାକୁ ଆସୁଛନ୍ତି ମୋ ପାଖକୁ। ତେଣୁ ଏଇ ଗୋଟିଏ ମୋର ନିଜର ଏକ୍ସପିରିଏନ୍ସରୁ, ମୋ ନିଜର ଅନୁଭୂତିରେ ମୁଁ କହୁଛି, ଯେଉଁ ବ୍ୟକ୍ତି ବିଶେଷ ବୃହସ୍ପତିଙ୍କର ଦୋଷ ପାଇଁ ବ୍ରହ୍ମଷ୍ଟି ବୃକ୍ଷ ନେଇଛନ୍ତି, ତାଙ୍କର ତ ସେ ଦୋଷ ଦୂର ହୋଇଛି, ତାଙ୍କର ଯେଉଁ ଚାକିରିର ସମସ୍ୟା କି ଅନ୍ୟ କୌଣସି ସମସ୍ୟା ପାଇଁ ସେ ନେଇଛନ୍ତି, ଆର୍ଥିକ ସମସ୍ୟା ପାଇଁ ତା ଦୂର ହୋଇଛି, ତା ସାଙ୍ଗରେ ଦେଖାଦେଇଛି ଅନେକ ବ୍ୟକ୍ତି ବିଶେଷ ଆସି କହିଛନ୍ତି, ସାର୍, ଏ ଆର୍ଥିକ ସ୍ଥିତି ତ ସମସ୍ୟାର ସମାଧାନ ହେଲା, ବା କର୍ମରେ ସମସ୍ୟା ଥିଲା ସମାଧାନ ହେଲା, ବା ଆମ ଝିଅ ବାହାଘର ପାଇଁ ଆପଣ କହିଥିଲେ ସେ ସମାଧାନ ହେଇଗଲା। ତା ସାଙ୍ଗରେ ସାର୍ ଗୋଟେ ଭଲ କଥା ଘଟିଛି, ଘର କାମଟି ଆଜ୍ଞା ଆରମ୍ଭ କରିଛି, ବା ଏକତାଲା ଥିଲା ତାକୁ ଦୁଇତାଲା କରୁଛି, ବା ଜମିଟିଏ ଥିଲା ସେଠି ଘର କାମ ଆରମ୍ଭ କରୁଛି, ବା ଗୋଟେ ଆପାର୍ଟମେଣ୍ଟଟିଏ ସାର୍ କିଣିଲି, ବା ଗୋଟେ ଫ୍ଲାଟ୍ଟି କିଣିଲି। ଏ କଥା ଲୋକ କହୁଛନ୍ତି, କାରଣ ବହୁତ ଏଇଟା ଅନୁଭୂତିର କଥା। ବ୍ରହ୍ମଷ୍ଟି ବୃକ୍ଷ ପୂଜା କଲେ ନିଜର ଆପଣଙ୍କ ଯଦି ଗୃହ ବା ଭୂମି ହେତୁକ ଯଦି କିଛି ସୁଯୋଗ ଥାଏ, ବିଶେଷ କରି ଗୃହ ନିର୍ମାଣ, ଏ କାର୍ଯ୍ୟରେ ବୃହସ୍ପତି ମଧ୍ୟ ତ୍ୱରାନ୍ୱିତ କରିଥାନ୍ତି। ତେଣୁ ଆପଣ ୟାକୁ ମଧ୍ୟ ପାଳନ କରିପାରିବେ ବା ପ୍ରତ୍ୟେକ ଦିନ ଆପଣ ବ୍ରହ୍ମଷ୍ଟି ଗଛ ପୂଜା କରିପାରିବେ। ଏଥିସହିତ ଗୁରୁବାର ଗୁଡ଼ିକରେ ଆପଣ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ। ଗୁରୁବାର ଦିନ ଯଦି ପାରିବେ ହଳଦିଆ ବସ୍ତ୍ର ପିନ୍ଧିବେ, ଯେହେତୁ ବୃହସ୍ପତିଙ୍କ କୃପା ପ୍ରାପ୍ତି ପାଇଁ। ଗୁରୁବାର ଦିନ ହଳଦିଆ ଖେଚୁଡ଼ି କରି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ନୈବେଦ୍ୟ କରି ତାକୁ ପ୍ରାପ୍ତି କରିବେ। ଦେଖିବେ ନିଶ୍ଚୟ ଆପଣଙ୍କର ଗୁରୁ ହେତୁକ ବା ବୃହସ୍ପତି ହେତୁକ ଆପଣ ଶୁଭଫଳ ପ୍ରାପ୍ତି କରିବେ। ଏବଂ ବୃହସ୍ପତି ଏକ ଶୁଭତାର ଗ୍ରହ ହୋଇଥିବାରୁ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ସ୍ପେସିଫିକ୍ ପୂଜା କଲେ ଆପଣ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିପାରିବେ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନେ ଯେଉଁ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ଯେ ରାଶିଫଳ ଆଜି ଦିନର ଶୁଣିବା ପାଇଁ, ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଦୈନନ୍ଦିନର ଆଜି ଦିନର ରାଶିଫଳ ସମ୍ପର୍କରେ ଜାଣିବା। ସର୍ବପ୍ରଥମେ ମେଷ ରାଶି। କର୍ମକ୍ଷେତ୍ରକୁ ନେଇ କିଛିଟା ସମସ୍ୟା ବା ବିବାଦ ଦେଖାଦେଇପାରେ। ମାନସିକ ଦୁଶ୍ଚିନ୍ତା କାରଣରୁ ମନ ଭାରାକ୍ରାନ୍ତ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ବହୁତ ଶୁଭ ଥିବାରୁ ଯେକୌଣସି କାର୍ଯ୍ୟକୁ ଆରମ୍ଭ କଲେ ଦିନଟିରେ ସଫଳତା ପ୍ରାପ୍ତି କରିବେ। ମନ ମଧ୍ୟରେ ଆପଣଙ୍କର ଉତ୍ସାହ ରହିବ ଏବଂ ଉତ୍ସାହ ରଖି ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ପ୍ରତ୍ୟେକଟି କାର୍ଯ୍ୟରେ ଜୟଯୁକ୍ତ ହେବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ, ସୁନେଲି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ହନୁମାନ ଚାଳିଶା ପାଠ କରି ଘରୁ ବାହାରକୁ ବାହାରନ୍ତୁ, ଦିନଟି ଶୁଭରେ କଟିବ। ବୃଷ ରାଶି। କୌଣସି ନୂତନ କାର୍ଯ୍ୟ କରିବାକୁ ଯାଇ ମନ ମଧ୍ୟରେ ଆପଣଙ୍କ ଉତ୍ସାହ ଦେଖାଦେଇପାରେ ବା ନୂଆ କାମ କରିବା ପାଇଁ ଉତ୍ସାହ ବଢ଼ିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଆପଣ ଲାଭ ଫଳ ପ୍ରାପ୍ତି କରିବେ ବା ଲାଭର ସ୍ଥିତି ଭଲ ରହିବ। ଯେଉଁମାନେ ଗୃହିଣୀ ବା ମହିଳା, ସେମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ। ବିଦ୍ୟାର୍ଥୀ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଅପରାହ୍ନ ସମୟରେ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ନୀଳ ଏବଂ କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ କୌଣସି ଅନ୍ଧ ଲୋକଙ୍କୁ ବା ଚକ୍ଷୁହୀନ ବ୍ୟକ୍ତିଙ୍କୁ କିଛି ମିଷ୍ଟାନ୍ନ ଜାତୀୟ ଖାଦ୍ୟ ଖାଇବାକୁ ଦିଅନ୍ତୁ, କିଛି ଆର୍ଥିକ ସାହାଯ୍ୟ କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଏଭଳି ଲୋକ ନ ମିଳିଲେ ଶ୍ୱେତବର୍ଣ୍ଣ ଗାଈକୁ ବା ଧଳା ରଙ୍ଗର ଗାଈକୁ କିଛି ଘାସ ବା ଘାସ ବଦଳରେ 5 ବିଡ଼ା 7 ବିଡ଼ା ଶାଗ କିଣି ଖାଇବା ପାଇଁ ଦିଅନ୍ତୁ, ଦିନଟି ଭଲରେ ବିତିବ। ମିଥୁନ ରାଶି। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ନୂତନ କିଛି ଯୋଜନା ବା ଫ୍ୟୁଚର ପ୍ଲାନିଂ ଆପଣ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଅତି ସାଧାରଣ କଥାକୁ ନେଇ ମତଭେଦ ମତାନ୍ତର ସୃଷ୍ଟି ହୋଇପାରେ। ଶରୀରରେ ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍, ଅଣ୍ଟା ବା ମେରୁଦଣ୍ଡରେ ଯନ୍ତ୍ରଣା, ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ବା ଚର୍ମ ରୋଗ ବା ସ୍କିନ୍ ଆଲର୍ଜି, ଏଭଳି ସମସ୍ୟା ବଢ଼ିଯାଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ଭାଇଙ୍କ ସହିତ ବା ଭଉଣୀଙ୍କ ସହିତ କିଛି କଥାକୁ ନେଇ ମତାନ୍ତର ମତପାର୍ଥକ୍ୟ ସୃଷ୍ଟି ହୋଇପାରେ। ଦିନଟିରେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଖଇର, ସବୁଜ ଏବଂ କମଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ପ୍ରଦାନ କରି ଦୂରଯାତ୍ରା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ, ଶୁଭଫଳ ପ୍ରାପ୍ତି କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ଅନ୍ୟର ମନକୁ ବା ମାନସିକତାକୁ ପଢ଼ିପାରିବାରେ ସକ୍ଷମ ହେବେ। ପାରିବାରିକ ଜୀବନରେ ଆପଣ ସମସ୍ତଙ୍କ ମନ ନେଇ ଚଳିବେ, ସମସ୍ତଙ୍କ ମନକୁ କିଣିବେ, ସମସ୍ତଙ୍କୁ ଆପଣାର କରିପାରିବେ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଅତି ଭଲ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। କିଛି ନୂତନ କାର୍ଯ୍ୟକୁ ଆପଣ ଆଜି ଆରମ୍ଭ କରିପାରନ୍ତି। ଗୃହଜାତ ସାମଗ୍ରୀ, ନିଜ ପାଇଁ କିଛି ବସ୍ତ୍ର, ଅଳଙ୍କାର, ଆଭୂଷଣ ବା କିଛି ସୁସ୍ୱାଦୁ ଭୋଜନ ଆପଣ ପ୍ରାପ୍ତି କରିବାର ଯୋଗ ରହିଛି। ଅପରାହ୍ନ ସମୟରେ ମାଙ୍ଗଳିକ କାର୍ଯ୍ୟ କିମ୍ବା ବିବାହ ବ୍ରତ ଆଦି ସ୍ଥାନକୁ ଆପଣ ଗମନ କରିପାରନ୍ତି। ସ୍ୱାମୀଙ୍କ ସହିତ କିଛି ମତଭେଦ ଥିଲେ ତାହା ଦୂରୀଭୂତ ହେବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ। କୌଣସି ଇଣ୍ଟରଭ୍ୟୁ ଥିଲେ ଏଥିରେ କ୍ୱାଲିଫାଇ ହୋଇପାରିବେ। ଶୁଭ ରଙ୍ଗ ହିସାବରେ ଧଳା, କମଳା ଏବଂ ଲାଲ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଚାମୁଚେ ମହୁ ବା ସାମାନ୍ୟ ମହୁ ଚାମୁଚେ ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି, ଆୟ ଅନୁସାରେ ବ୍ୟୟ ଆପଣଙ୍କର ବଢ଼ିଯାଇପାରେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପ୍ରତ୍ୟେକ ବିବାଦୀୟ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। କୋର୍ଟ କଚେରୀ ମାଲି ମକଦ୍ଦମା ଥିଲେ ଏଥିରେ ବିଜୟୀ ହେବେ। ପାରିବାରିକ ଜୀବନ ସୁଖମୟ ହେବ। ଶରୀରରେ ଉଚ୍ଚ ରକ୍ତଚାପ, ଥଣ୍ଡା କିମ୍ବା ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ସବୁଜ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ବହି ଯାଉଥିବା ଜଳରାଶିରେ ଗୋଟିଏ ଶୁଖିଲା ନଡ଼ିଆକୁ ଆପଣ ପ୍ରବାହିତ କରନ୍ତୁ। ଦିନଟି ଶୁଭରେ କଟିବ। କନ୍ୟା ରାଶି, ଆୟକୁ ଚାହିଁ ବ୍ୟୟ କରନ୍ତୁ। ଆଜି ଦିନରେ ଆୟ ତୁଳନାରେ ବ୍ୟୟ ବା ଖର୍ଚ୍ଚ ବଢ଼ିଯାଇପାରେ। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ କିଛିଟା ସମସ୍ୟା ଉପୁଜିପାରେ। ମନ ମଧ୍ୟରେ ମନ ଅଶାନ୍ତି ରହିବ ବା ମନ ଭାରାକ୍ରାନ୍ତ ହେବ। ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ ଅନୁଭବ କରିପାରନ୍ତି। ଆଜି ଦିନରେ କୌଣସି ଚୁକ୍ତିପତ୍ରରେ ଦସ୍ତଖତ ପୂର୍ବରୁ, ଏଗ୍ରିମେଣ୍ଟରେ ସାଇନ୍ କରିବା ପୂର୍ବରୁ ଭାବିଚିନ୍ତି ଆପଣ ସାଇନ୍ କରନ୍ତୁ। ଟେକ୍ନିକାଲ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ, ବ୍ୟାଙ୍କ, ବୀମା, ଫାଇନାନ୍ସ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ, ଶିକ୍ଷା କ୍ଷେତ୍ର ବା ଏଜୁକେସନରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଯଥେଷ୍ଟ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ, ଶୁଭ ସଂଖ୍ୟା 5 ଏବଂ 6। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଗୋଟିଏ ପାନପତ୍ର ଦେହରେ 7 ଗୋଟି ଲବଙ୍ଗ ଏବଂ 7 ଗୋଟି ଗୋଲମରିଚ ମାଙ୍କ ପାଖରେ ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି କଟିବ। ତୁଳା ରାଶି, ତୁଳା ରାଶିର ବ୍ୟକ୍ତିବିଶେଷ ଭ୍ରମଣ ପ୍ରିୟ ହେବେ। କୌଣସି ବନ୍ଧୁ ବା ମିତ୍ରଙ୍କ ସହିତ ଅକସ୍ମାତ ସାକ୍ଷାତ ହେବ। ଗୃହକୁ କୌଣସି ଗୃହଜାତ ସାମଗ୍ରୀ କ୍ରୟ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ମଜବୁତ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ବା ଲାଭଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ ପାଠ ଅପେକ୍ଷା ଆପଣଙ୍କର ସିନେମା, ଯାତ୍ରା ବା କୌଣସି ଭ୍ରମଣ ପ୍ରତି ଅଧିକ ଆଗ୍ରହ କରିବେ। ଖାଦ୍ୟପେୟରେ ବିଦ୍ୟାର୍ଥୀମାନେ ଚୁଜି ହେବେ ବା ପିଲାମାନେ ଆଜି ଚୁଜି ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, କମଳା ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦେବାଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ବିଛା ରାଶି, କର୍ମକ୍ଷେତ୍ରରେ କିଛିଟା ସମସ୍ୟା ଦେଖାଦେଇପାରେ। ଉପସ୍ଥିତ ବୁଦ୍ଧି ବଳରେ ପ୍ରତ୍ୟେକ ସମସ୍ୟାର ଆପଣ ସମାଧାନ କରିବେ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ବେପାର ବାଣିଜ୍ୟରେ ଲାଭ ଫଳ ପ୍ରାପ୍ତି କରିବେ। ଗୃହକୁ କୌଣସି ଅତିଥିଙ୍କର ଆଗମନ ଘଟିବ। ଅପରାହ୍ନ ସମୟରେ ଦୂରଯାତ୍ରା କରିବା ସହିତ କିଛି ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଆପଣଙ୍କର ହଳଦୀ ଏବଂ ଖଇର ବା ମେରୁନ୍, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ବା ଲାଲ ମନ୍ଦାର ଫୁଲ ପ୍ରବାହିତ କରନ୍ତୁ। ଧନୁ ରାଶି, କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଚିନ୍ତିତ ରହିପାରନ୍ତି। ତଥାପି ଆପଣଙ୍କର ଆଜି ଉତ୍ସାହ ଭଲ ରହିବ। ପାରିବାରିକ ଜୀବନ ଅତ୍ୟନ୍ତ ସୁଖପ୍ରଦ ରହିବ। ଦାମ୍ପତ୍ୟ ଜୀବନରେ କିଛି ମନୋମାଳିନ୍ୟ ମତାନ୍ତର ଥିଲେ ତାହା ଦୂରୀଭୂତ ହେବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ମୋଟାମୋଟି ପାରିବାରିକ ଜୀବନ ଭଲ ରହିଛି। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ଭଲ ଅର୍ଥ ଉପାର୍ଜନ କରିପାରିବେ। ଯେଉଁମାନେ ଟେକ୍ନିକାଲ ବିଭାଗରେ କାର୍ଯ୍ୟ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଫିଲ୍ଡରେ ଅଛନ୍ତି, IT ଫିଲ୍ଡରେ ଅଛନ୍ତି ବା ଯେଉଁମାନେ କବି, ସାହିତ୍ୟିକ, ଲେଖକ, ଗୀତିକାର, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହିସାବରେ ହଳଦୀ, ଲାଲ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଗୋଟିଏ ହଳଦିଆ ରୁମାଲ ଏବଂ ଖଣ୍ଡ ହଳଦୀ, ହଳଦୀ ଖଣ୍ଡଟିଏ, ଶୁଖିଲା ହଳଦୀ ଖଣ୍ଡଟିଏ ନିଜ ପକେଟରେ ବା ପର୍ସରେ ରଖି ଦୂରଯାତ୍ରା କରନ୍ତୁ। ନିଶ୍ଚୟ ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି, ମକର ରାଶିର ବ୍ୟକ୍ତି ବିଶେଷ ଦିନଟିରେ ଜଗି ରଖି ଚଳିବା ଆବଶ୍ୟକ। କୌଣସି ଯାନବାହନରେ ଦୁର୍ଘଟଣା, ଉଚ୍ଚ ସ୍ଥାନରୁ ପତନ, ଶାରୀରିକ ଆଘାତ ଭଳି ଯୋଗ ଥିବାରୁ ବା କଷ୍ଟ ଥିବାରୁ ଜଗି ରଖି ଚଳନ୍ତୁ। ଅନ୍ୟ କଥାରେ ହଠାତ୍ ପରିଚାଳିତ ହୁଅନ୍ତୁ ନାହିଁ। ସରଳ ବିଶ୍ୱାସ ଏହି ଦିନଟି ଅନ୍ୟକୁ ବିଶ୍ୱାସ କରନ୍ତୁ ନାହିଁ। ଅନ୍ୟର ବିଶ୍ୱାସକୁ ନେଇ ଆପଣ ଅସୁବିଧାରେ ପଡ଼ିପାରନ୍ତି। କୌଣସି କୋର୍ଟ କଚେରୀ ବିଚାରାଧୀନ ମକଦ୍ଦମା ଥିଲେ ଏହାକୁ ଆଭଏଡ଼ କରନ୍ତୁ ବା ତାରିଖକୁ ଆପଣ ଅନ୍ୟ ଦିନକୁ ସ୍ଥିର କରିବା ପାଇଁ ଚିନ୍ତା କରନ୍ତୁ। ଆଜି ଦିନରେ ଆପଣ ଏଗ୍ରିମେଣ୍ଟ ବା କୌଣସି ଦସ୍ତଖତ କରିବା ପୂର୍ବରୁ ବା ଏଗ୍ରିମେଣ୍ଟରେ କୌଣସି ସ୍ୱାକ୍ଷର କରିବା ପୂର୍ବରୁ ଜଗି ରଖି ଆପଣ ସ୍ୱାକ୍ଷର କରନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ଆର୍ଥିକ ସାହାଯ୍ୟ କାହାକୁ କରନ୍ତୁ ନାହିଁ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ ଏବଂ ଖଇର ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ କିମ୍ବା ଘରେ ମହାଦେବଙ୍କର ବା ଶିବଙ୍କର ଫଟୋ ଥିଲେ 7 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦେଖିବେ ବାଧାବିଘ୍ନ ଖଣ୍ଡିତ ହେବ, ରିଷ୍ଟ ଖଣ୍ଡିତ ହେବ, ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭରେ ବିତିବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତା ଦୂରୀଭୂତ ହେବ। ମାତ୍ର ବ୍ୟବସାୟୀମାନଙ୍କ ପାଇଁ ଦିନ ଭଲ ଯାଉନଥିବାରୁ ଅଧିକ ଅର୍ଥରାଶି ଇନଭେଷ୍ଟ କରନ୍ତୁ ନାହିଁ, ଅଧିକ ପୁଞ୍ଜି ଇନଭେଷ୍ଟ କରନ୍ତୁ ନାହିଁ। ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ କରିପାରନ୍ତି। ପରିବାରରେ ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ଆପଣ ଶୁଭ ରଙ୍ଗ ହିସାବରେ ସବୁଜ, ଖଇର ଏବଂ ଗୋଲାପୀ ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ହନୁମାନ ଚାଳିଶା ପାଠ କରି ଘରୁ ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମୀନ ରାଶି, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କୌଣସି ପୁରାତନ କାର୍ଯ୍ୟ ଅଧା ଅଧୁରା ରହିଥିଲେ ତାକୁ ଆରମ୍ଭ କଲେ ନିଶ୍ଚୟ ଦିନଟି ସମ୍ପୂର୍ଣ୍ଣ କରିପାରିବେ ବା ଆଗକୁ ଏହା ସମ୍ପୂର୍ଣ୍ଣ ହୋଇପାରିବ। ପାରିବାରିକ ଜୀବନରେ ସାଧାରଣ ମତପାର୍ଥକ୍ୟ ଦେଖାଦେଇପାରେ। ତଥାପି ଦିନଟିରେ ଆର୍ଥିକ ଲାଭ ରହିଛି, ଯୋଗ ରହିଛି, ଭଲ ଅର୍ଥ ପ୍ରାପ୍ତିର ଯୋଗ ରହିଛି ଏବଂ ଏହା ସହିତ ବହୁ ପୁରାତନ ବନ୍ଧୁଙ୍କ ସହିତ ବା ମିତ୍ରଙ୍କ ସହିତ ଅକସ୍ମାତ ସାକ୍ଷାତ ହେବାର ଯୋଗ ରହିଛି। ଅପରାହ୍ନ ସମୟରେ ନିଜ ପାଇଁ ଆପଣ କିଛି କାମ କରିପାରନ୍ତି ବା ନିଜ ପାଇଁ କିଛି ଦ୍ରବ୍ୟ କ୍ରୟ କରିପାରନ୍ତି। ପିଲାମାନଙ୍କ ପାଇଁ, ପରିବାର ଲୋକଙ୍କ ପାଇଁ କିଛି ଦ୍ରବ୍ୟ ବା ଗୃହଗତ ସାମଗ୍ରୀ କ୍ରୟ କରିପାରନ୍ତି। ଦିନ ମୋଟାମୋଟି ଭଲ ଯାଉଥିବାରୁ ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ମୋଟାମୋଟି ମୀନରାଶି ପାଇଁ ଦିନଟି ଶୁଭ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆରମ୍ଭ କରନ୍ତୁ ବା ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ ଏବଂ ପ୍ରତ୍ୟେକ କାର୍ଯ୍ୟର ଅୟମ ଆରମ୍ଭ ଦିନଟି ଶୁଭପ୍ରଦ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଆପଣଙ୍କ ପାଇଁ ଦିନଟି ମଙ୍ଗଳପ୍ରଦ ହେଉ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧା, ଦୁଃଖ, ଦାରିଦ୍ର୍ୟତା ଦୂରୀଭୂତ ହେଉ। ଦିନଟି ଆପଣଙ୍କ ପାଇଁ ଶୁଭର ବିତୁ ରହୁଛି। ଜୟ ଜଗନ୍ନାଥ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।